ମୋର ଆନ୍ତରିକ ନମସ୍କାର ସୃଷ୍ଟିର ବିବରଣୀର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ ପାଞ୍ଚ ପର୍ବ ନଅ ପଦର ଏଗାର ପଦ ନଅ ପଦରେ ଇନସଙ୍କର ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି ଇନସ ନବେ ବର୍ଷ ବୟସରେ କଇନାନ୍କୁ ଜାତ କଲେ ଏହି କୈନାନ୍ ନାମଟି ହୁଏତ କଇନକୁ ଲକ୍ଷ୍ୟ କରି ଦିଆଯାଇଥାଇପାରେ କିନ୍ତୁ ବାକ୍ୟରେ କୌଣସି ପ୍ରମାଣ ନାହିଁ কিংবা এ কথাটি সম্পূর্ণরূপে সত্য নু কিন্তু অনেক এপরি প্রচার করে ভুল শিক্ষা দশ পদকু লক্ষ্য করতে এখানে লেখা অছি কৈনান রমওতারে অর্থাৎ জন্ম পরে সে আঠশ পনেরো বর্ষ মচিলে সে অর্থাৎ কি সে অর্থাৎ ইনোস সে মধ্যে জন্মকালে অনেক পুত্র মানুষ এবং অনেক কন্যা মানুষ জাত কলে এইপর ভাবে জগতের বংশবৃদ্ধি হয়েছিল ତେବେ ଇନସଙ୍କର ସର୍ବମୋଟ ବୟସ ଥିଲା ନଅଶହ ପାଞ୍ଚ ବର୍ଷ କିପରି ଦେଖନ୍ତୁ କଇନାନର ଜନ୍ମ ପୂର୍ବରୁ ଇନସଙ୍କ ବୟସ ଥିଲା ନବେ ବର୍ଷ ଏବଂ କଇନାନ୍ଙ୍କ ଜନ୍ମ ପରେ ଇନୋସ ଆହୁରି ଆଠଶହ ପନ୍ଦର ବର୍ଷ ବଞ୍ଚିଥିଲେ ତେବେ ଆପଣ ଯଦି ନବେକୁ ଆଠଶହ ପନ୍ଦର ସହିତ ଯୋଗ କରିବେ ତେବେ ନଅଶହ ପାଞ୍ଚ ବର୍ଷ ହେବ ଲେଖା ହେଉଛି ତାପରେ ସେ ପ୍ରାଣତ୍ୟାଗ କରିଥିଲେ ତାହାଙ୍କ ବୟସର ନଅଶହ ପାଞ୍ଚ ବର୍ଷରେ ସେ ପ୍ରାଣତ୍ୟାଗ କରିଥିଲେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର এইপরি ভিডিও দেখে নিমন্তে চ্যানেল কো সাবস্ক্রাইব করন্তু ভিডিও কো লাইক করন্তু এবং কমেন্ট করু প দেখা হব আগামী অধ্যায়ে সমস্ত মোর আন্তরিক নমস্কার